ଆତ୍ମନ୍ ଦ ଡେଭୋସନାଲ ଥିଓଲୋଜି ଓଡ଼ିଆ ଚ୍ୟାନେଲ ତରଫରୁ ସର୍ବପ୍ରଥମେ ସମସ୍ତ ପିତାମାତା, ଭ୍ରାତୃଭଗ୍ନୀ, ଆବାଳ ବୃଦ୍ଧ ବନିତା, ସମସ୍ତ ଜଗତବାସୀ, ସମସ୍ତଙ୍କୁ ଆତ୍ମଜ୍ଞାନରେ ଶୁଭେଚ୍ଛା, ଆନ୍ତରିକତା, ଅଭିନନ୍ଦନ ଜଣାଉଛନ୍ତି। ପଞ୍ଚଭୂତାତ୍ମକଂ ବିଶ୍ୱଂ ମରିଚି ଜଳ ସନ୍ନିଭಂ କଶ୍ୟାପ୍ୟହୁ ନମସ୍କୁର୍ଯ୍ୟାମହମେକ ନିରଞ୍ଜନ। ଆତ୍ମୈବ କେବଳಂ ସର୍ବଂ ଭେଦାଭେଦୌ ନ ବିଦ୍ୟତେ, ଅସ୍ତି ନାସ୍ତି କଥಂ ବ୍ରୂୟା ବିଷୟ ପ୍ରତିଭାତି ମେ। ଏହି ନ୍ୟାୟରେ ସମସ୍ତେ ଆତ୍ମନ୍, ସମସ୍ତଙ୍କୁ ଆତ୍ମଜ୍ଞାନରେ ଶୁଭେଚ୍ଛା, ଅଭିବାଦନ, ସ୍ୱାଗତ। ପ୍ରାଣୀ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ସମସ୍ତଙ୍କର ମହତାକାଂକ୍ଷୀ ହୋଇ ଜୀବନର ପ୍ରତିକ୍ଷଣରେ ଅହରହ ଜ୍ଞାନ, କର୍ମ, ଯୋଗ, ଶାନ୍ତି, ଶୃଙ୍ଖଳା ଏବଂ ଦୈବୀ ଗୁଣ ସମ୍ପନ୍ନ ମାନବ ଆତ୍ମା ଜଗତର କଲ୍ୟାଣ କରୁ, ଏହି ଶୁଭେଚ୍ଛା ନେଇ, ଏହି ସଦିଚ୍ଛା ନେଇ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଦି ଡେଭୋସନାଲ ଥିଓଲୋଜି ଓଡ଼ିଆ ଚ୍ୟାନେଲ ଆଜି ପର୍ଯ୍ୟନ୍ତ ଅନେକ ମହତ କର୍ମ, ମହତ ଉଦ୍ଦେଶ୍ୟ ପ୍ରତିପାଦିତ କରି ଆସୁଅଛନ୍ତି। ଏହି ସମୟ ଭିତରେ ଅନେକ ସ୍ଥାନରୁ, ଅନେକ ଦୂର ଦୂରାନ୍ତରରୁ ଅନେକ ବ୍ୟକ୍ତିମାନଙ୍କର ବହୁ ପରିମାଣରେ ଯୋଗାଯୋଗ ଆସୁଛି। ଆଗ୍ରହ, ଉତ୍କଣ୍ଠା, ସଦିଚ୍ଛା ଏବଂ ଜିଜ୍ଞାସା ଉଦ୍ଦେଶ୍ୟରେ ବାକି ରହିଯାଉଥିବା ଆହୁରି ଅନେକ କାର୍ଯ୍ୟର ସମାଧାନ ପାଇଁ ସେମାନେ ବାରମ୍ବାର ବାରମ୍ବାର ଆମକୁ ଜଣାଉଅଛନ୍ତି, ବାରମ୍ବାର ଆମକୁ ଅନୁରୋଧ କରୁଅଛନ୍ତି ଏବଂ ବାରମ୍ବାର ସେମାନେ ଜିଜ୍ଞାସା ଜ୍ଞାପନ କରୁଅଛନ୍ତି। ମନୁଷ୍ୟ ତାର ଦୈନନ୍ଦିନ ଜୀବନ ଭିତରେ ଅନେକ ସମସ୍ୟା, ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା, ଅନେକ ଅସହାୟତା, ଅନେକ ଉପଦ୍ରବ ଏବଂ ଅନେକ ଦାରିଦ୍ର୍ୟତା ଅନୁଭବ କରି ଅନେକ ଶ୍ରମ କରିବା ପରେ ମଧ୍ୟ ସେ ଟିକିଏ ହେଲେ ଫଳ ପ୍ରାପ୍ତି, ଫଳ ଉପଲବ୍ଧି କରିପାରୁନାହିଁ। ସେଥିପାଇଁ ଜୀବନ ସାରା ଦୁଃଖ ଅନୁଭବ କରି କରି, ଅନୁତାପ କରି କରି ଆଜି ପର୍ଯ୍ୟନ୍ତ ନିରାଶା ହୋଇ ବିଭିନ୍ନ ସ୍ଥାନରେ ଜୀବନଯାପନ କରୁଅଛନ୍ତି। ଯିଏ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସମସ୍ତେ ନିଜ ନିଜର ସମସ୍ୟା ସମାଧାନ କରିବା ପାଇଁ ଅହରହ ନିରନ୍ତର ଚେଷ୍ଟାରତ, ପ୍ରଚେଷ୍ଟାରତ। ମନୁଷ୍ୟ ଜୀବନର ପ୍ରତିକ୍ଷଣରେ ଆସୁଥିବା ସମସ୍ତ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଦୁଃଖ, ଦାରିଦ୍ର୍ୟତା, ଅଭାବ, ଅନାଟନ, କଷ୍ଟ, ଯନ୍ତ୍ରଣାକୁ ସହ୍ୟ କରି କରି ଶେଷରେ ସେ ଈଶ୍ୱରଙ୍କ ଉପରେ, ଭଗବାନଙ୍କ ଉପରେ, ନିଜର କର୍ମ ଉପରେ ଆସ୍ଥା ପ୍ରକଟ କରିପାରୁନାହିଁ, ବିଶ୍ୱାସ ସ୍ଥାପନ କରିପାରୁନାହିଁ। ସେଥିପାଇଁ ସେ ଖୋଜୁଛି କୌଣସି ଏକ ପ୍ରତିକାର, କୌଣସି ଏକ ଉପାୟ, କୌଣସି ଏକ ସମସ୍ୟା ସମାଧାନର କିଛି କିଛି ଆଦେଶ, ଉପଦେଶ, ପ୍ରଣାଳୀ, ବିଧିବିଧାନ ଏବଂ ଆଉ କିଛି। ଅନେକ ଦିନ ଧରି ସମସ୍ତଙ୍କର ଏହି ପ୍ରକାର ବାରମ୍ବାର ଅନୁରୋଧ ଶୁଣିବା ପରେ ଆମେ ଆଜି ନିଜକୁ ସୁଦୃଢ଼ କରାଉଛୁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ସରଳ ପ୍ରଣାଳୀର ଉପଦେଶ ଦେଇ ସେମାନଙ୍କୁ ସମସ୍ତ ପ୍ରକାର ସମସ୍ୟାରୁ ମୁକ୍ତ କରିବାକୁ। ସାମ୍ପ୍ରତିକ ସମୟରେ ପ୍ରଥମ ସମସ୍ୟା ହେଉଛି ଧନର ଅଭାବ, ଯାହାକି ଧନ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ଆବଶ୍ୟକତା। ମାନବ ଜୀବନରେ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ, ସବୁ ସମୟରେ ଧନର ହିଁ ଆବଶ୍ୟକତା ହୋଇଥାଏ। ବିନା ଧନରେ ମନୁଷ୍ୟ ଗୋଟିଏ ପାଦ ହେଲେ ଆଗକୁ ଆଗେଇ ପାରେ ନାହିଁ। ବିନା ଅର୍ଥରେ ସେ କେବେ ହେଲେ ଦୁଇ ପାଦ ଆଗକୁ ପାଦ ବଢ଼ାଇ ପାରେ ନାହିଁ। ଜୀବନ ସାରା ଧନର ପ୍ରତିବନ୍ଧକ, ଧନର ବାଧା, ଧନର ଅଭାବ, ଦାରିଦ୍ର୍ୟତା ତାର ଚାରିପଟେ ତାକୁ ଏଭଳି ଭାବରେ ଛନ୍ଦି ଦେଇଥାଏ ଯେ ସେ ଅଣନିଶ୍ୱାସୀ ହୋଇ ଜୀବନଯାପନ କରୁଥାଏ। କୋଉ ମୁହୂର୍ତ୍ତରେ, କେତେବେଳେ, କୋଉ କ୍ଷଣରେ ଯେ ତାର ଜୀବନ ଚାଲିଯିବ, ସେଥିପାଇଁ ତାର ସମସ୍ତ ଆତ୍ମୀୟମାନେ ଏବଂ ସେ ନିଜେ ଭୟ ଅନୁଭବ କରୁଥାଏ, ଭୟଭୀତ ହୋଇ ଜୀବନଯାପନ କରୁଥାଏ। ସେ କାହାକୁ ପ୍ରାର୍ଥନା କରିବ, କାହାକୁ ମାଗିବ, କାହାକୁ କହିବ ନିଜର ଦୁଃଖ, କୋଉ ଦେବତାଙ୍କୁ ଉପାସନା କରିବ, କୋଉ ତୀର୍ଥକୁ ଯିବ, କୋଉ ଧାମକୁ ଯିବ, କୋଉ ଆଶ୍ରମକୁ ଯିବ, କୋଉଠି କାହାକୁ କ'ଣ କହିବ, କେତେବେଳେ କୋଉ କର୍ମ କିଭଳି ଭାବରେ ସେ ନିର୍ବାହ କରିବ, କାହାକୁ କ'ଣ କହି ନିଜର ସମସ୍ତ ସମସ୍ୟାର ସମାଧାନ କରି ଜୀବନକୁ ଠିକ୍ ମାର୍ଗରେ ପରିଚାଳିତ କରିବ, ସେଥିପାଇଁ ସେ ସବୁବେଳେ ଚିନ୍ତାଗ୍ରସ୍ତ ହୋଇ ଜୀବନଯାପନ କରୁଥାଏ। ତାକୁ କେହି ବି କୌଣସି ସମୟରେ କେବେ ହେଲେ ବି କୌଣସି ସମାଧାନର ବାଟ, ପ୍ରତିକାରର ବାଟ, ଆଶୁ ଉପାୟର ବାଟ, ଶାନ୍ତିର ବାଟ ପ୍ରଦର୍ଶନ କରିନଥାଏ। ଫଳରେ ସେ ଦୁନିଆକୁ, ଜୀବନକୁ, କର୍ମକୁ, ଧର୍ମକୁ, ପରିସ୍ଥିତିକୁ, ପରିବେଶକୁ, ପ୍ରତିକାରକୁ ଗ୍ରହଣ କରିବା, ମାନିବା, ସ୍ୱାଭାବିକ ଭାବରେ ନିଜକୁ ସମର୍ପିତ କରିବା ଅଣ ଆୟତ ହୋଇଯାଇଥାଏ। କାରଣ ମାତା ନିନ୍ଦତି ନାଭି ନନ୍ଦତି ପିତା କାନ୍ତା ନ ସନ୍ତୁଷ୍ୟତି ଭ୍ରାତା କୁପ୍ୟତି ନାନୁଗଚ୍ଛତି ସୁତ ଭୃତ୍ୟ ନ ସନ୍ତୁଷ୍ୟତି ଅର୍ଥ ପ୍ରାର୍ଥ ନ ଶଙ୍କୟା ନ କୁରୁତେ ଆଳାପ ମାତ୍ରଂ ସୁହରୋତ ତସ୍ମାଦର୍ଥಂ ମୁପାର୍ଜନଂ କୁରୁ ସଖେ ଚାର୍ଥେନ ସର୍ବେ ବସାଃ, ତସ୍ମାଦର୍ଥಂ ମୁପାର୍ଜନଂ କୁରୁ ସଖେ ଚାର୍ଥେନ ସର୍ବେ ବସାଃ। ଏହି ମୂଲ୍ୟବାନ ବାକ୍ୟ ନୀତିଶାସ୍ତ୍ର ସବୁବେଳେ କୁହନ୍ତି। ଯେପରି ନିର୍ଧନସ୍ୟ ଧନಂ ପ୍ରାଣାଃ, ଧନ ନିଷ୍କୁଳିନାଃ କୁଳିନା ଭବନ୍ତି। ପୁଣି ଆଉ ଏକ ଅର୍ଥରେ ଧନର ଆବଶ୍ୟକତାକୁ ନେଇ ପଞ୍ଚତନ୍ତ୍ରରେ କୁହାଯାଇଅଛି, ଆର ବାଣିଜ୍ୟରେ ବସତେ ଲକ୍ଷ୍ମୀ ତଦରଥଂ କୃଷି କର୍ମଣି ତଦରଥ ରାଜ ସେବୟା ଭିକ୍ଷାଂ ନୈବଚ ନୈବଚ। ପୁନଶ୍ଚ କତୋ ଭିକ୍ଷା ଅନେକୈର ବିତରତି ନୃପୋ ନୋଚିତ ମହୁ କୃଷି ହି କ୍ଲିଷ୍ଟା ବିଦ୍ୟା ଗୁରୁ ବିନୟ ବୃତ୍ତ୍ୟା ତିରିସମାଃ କୁଶିଦାତ ଦାରିଦ୍ର୍ୟಂ ପରକରଗତ ଗ୍ରନ୍ଥ ସମନାଦ ନ ମନ୍ୟେ ବାଣିଜ୍ୟାତ୍ କିମପି ପରମಂ ବର୍ତ୍ତନମିହ। ଏପରିକି ଆୟୁର୍ବେଦ ଶାସ୍ତ୍ର ଭେଳ ସଂହିତା ସୂତ୍ର 15 ଅଙ୍କରେ କୁହାଯାଇଛି, ଧନୈଷଣାಂ ଦ୍ୱିତୀୟନ୍ତୁ ସମାପଦ୍ୟେତ ମାନବଃ ପାପୀୟୋ ନାସ୍ତ୍ୟତଃ କିଞ୍ଚିତି ଯଥା ଜୀବନ ନୃତେ ଧନାତ୍ ଧର୍ମ କାମାବସମ୍ବଧ୍ୟ ତସ୍ମାत् ବିତ୍ତମୁପାର୍ଜୟେତ୍ ଜ୍ୱର ରୋଗାଦିକା ୟେନ ନିରସ୍ୟେଦାପଦୋ ବୁଧଃ। ତେଣୁ ବିନା ଧନରେ, ବିନା ଅର୍ଥରେ ମଣିଷ କେବେ ହେଲେ ଜୀବନଯାପନ କରିବା ସମ୍ଭବପର ହୋଇପାରେ ନାହିଁ।